ସକାଳୁ ଆଜି ଜଳଖିଆରେ ଟିକେ ଇଟିଲି ବରା ସହ ତରକାରୀକି ଖାଇସାରି ଛାତ ଉପରକୁ ଯାଇଥିଲି ଲୁଗା ଶୁଖାଇବା ପାଇଁ। ଦୀର୍ଘ 15 ଦିନର ବର୍ଷା ପରେ ଆଜି ଟିକେ ଖରା ପାଗ କରିଥିବାରୁ ଛାତ ଉପରେ ନେଇ ସବୁ ଲୁଗାକୁ ଖେଳେଇ ଦେଇଥିଲି। ତ ଏପଟେ ହର୍ନ ଶୁଭିବାରୁ ତଳକୁ ଅନେଇ ଦେଖେ ତ ବାପା ଆଉ ବୋଉ ଆସିଛନ୍ତି ଘରକୁ। ତ ତାପରେ ତଳେ ଯାଇ ସିଏ ହଳେ ମୋ ପାଇଁ ଚପଲ ଆଣିଥିଲେ, ତ ତାକୁ ଟିକେ ମାଡ଼ିକି ଦେଖିଦେଇଥିଲି। ତ ଚପଲ ଦୁଇଟା କେମିତି ହେଇଛି, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ପୁଣି ବର୍ଷା ହେବାରୁ ପୁଣି ଛାତ ଉପରକୁ ଯାଇ ଲୁଗାକୁ ସବୁ ତୋଳି ଆଣିଥିଲି। ୟା ଭିତରେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ତ ସବୁ ବଢ଼ା ବଢ଼ି କରିକି ଆଗ ବାପା ଆଉ ବୋଉଙ୍କୁ ଖାଇବାକୁ ଦେଇ ଦେଇଥିଲି, କାହିଁକିନା ସିଏ ଏବେ ଘରକୁ ପଳେଇବେ, କାଳେ ବର୍ଷା ଜୋରେ ହେବ ଆଉ ଯାଇପାରିବେନି ବୋଲି ସେ ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲେ ଘରକୁ ଯିବାକୁ। ତ ଘରକୁ ବାହାରିଲା ଭିତରେ ତାଙ୍କ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ତ ବାପ ପୁଅ ମେକାନିକ୍ ପାଲଟି ପୁରା ବାପାଙ୍କ ଗାଡ଼ିକି ପୁରା ରିପେୟାରିଂ କରିଦେଲେ। ତ ସେମାନେ ତାପରେ ପଳେଇଲେ ଘରକୁ। ତାପରେ ଆମେ ଶାଶୁ ବୋହୂ ତିନି ଜଣ ପୁରା ବଢ଼ା ବଢ଼ି କରିକି ଆଣିକି ଖାଇ ଦେଇଥିଲୁ। ଖାଇସାରିକି ମୁଁ ଯାଉଛି ରେଷ୍ଟ ନେବାକୁ। ଆଉ ଆପଣମାନେ କରିଦେବେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍। ରହିଲି, ନମସ୍କାର।